କଲେଜ ନା ରଣକ୍ଷେତ୍ର, ଏଠି ଚାଲିଛି କ'ଣ? କ୍ଲାସରୁମ୍ ନୁହେଁ ରାଜରାସ୍ତାରେ ଛାତ୍ରଛାତ୍ରୀ, ପୋଲିସ ବନାମ ଛାତ୍ରଙ୍କ ମଧ୍ୟରେ ସଂଘର୍ଷ। ବିଜେବି କଲେଜ କ୍ୟାମ୍ପସରେ ଛାତ୍ର ଉତ୍ତେଜନା କେବଳ ଯେ ଚିନ୍ତାର ବିଷୟ ତାହା ନୁହେଁ, ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ଶୈକ୍ଷିକ ବାତାବରଣ କେମିତି ନଷ୍ଟ ହୋଇସାରିଛି, ଇଏ ତାର ଏକ ଜ୍ୱଳନ୍ତ ଉଦାହରଣ। ରାସ୍ତାରେ ଟାୟାର ଜଳୁଛି, ମଝି ରାସ୍ତାରେ ବସିଛନ୍ତି ଛାତ୍ରଛାତ୍ରୀ। ଘଟଣା ହେଲା ନୂଆ ଛାତ୍ରଛାତ୍ରୀଙ୍କ ସ୍ୱାଗତ ଉତ୍ସବକୁ ପୂର୍ବତନ ଛାତ୍ର ସ୍ମୃତି ରଞ୍ଜନ ପଣ୍ଡାଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ବୁଧବାର ରାତି ପ୍ରାୟ 8ଟାରୁ 9ଟା ମଧ୍ୟରେ ସ୍ମୃତି କ୍ୟାମ୍ପସରେ ଉପସ୍ଥିତ ଥିବାବେଳେ ପୋଲିସ ତାଙ୍କୁ ଉଠାଇ ନେଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ବିଜେପି ଛାତ୍ରଙ୍କ ଏହି ଆନ୍ଦୋଳନ ଯୋଗୁଁ କଟକ ଭୁବନେଶ୍ୱର ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଆମର ଗୋଟେ ଭଲ ଭାଇ, ବଡ଼ ଭାଇ ଗୋଟେ, ତାଙ୍କୁ ଗେଷ୍ଟ ହିସାବରେ ଡକା ହେଇଥିଲା। ସେ ଯେହେତୁ 1ରେ ସେ ଅଣଛାତ୍ର ନୁହଁ, ଟୁରିଜିମ୍ରେ ଆଡ଼ମିସନ୍ କରାଇଛନ୍ତି। ତାପରେ ତାଙ୍କର ସବୁ ଗେଷ୍ଟରେ ଡକା ହେଇଥିଲା ଫ୍ରେଶର୍ସ ପାଇଁକା। ତ ତାପରେ ଫ୍ରେଶର୍ ସରୁ ସରୁ ରାତି 8:30-9ଟା ଯେତେଟା ହେଇଥିବ ହେଇଥିବ, ପୋଲିସ ଆସିଲେ ବିନା କିଛି ୱାରେଣ୍ଟରେ ତାଙ୍କୁ ଉଠାଇକି ନେଇକି ଗଲେ। ତ ସେଇଟା ଆମେ ଜାଣିବାକୁ ଚାହୁଁଛୁ କି କ'ଣ, କାହାର ଏତେ ପାୱାର ଯେ ଏମିତି ଉଠାଇକି ନେବେ? ଜଣେ ଯାଇଛି ଡିପାର୍ଟମେଣ୍ଟକୁ ଆଜ୍ ଅ ଗେଷ୍ଟ ଆଟେଣ୍ଡ କରିବା ପାଇଁ, ସେ ଡିପାର୍ଟମେଣ୍ଟରୁ ବାହାରିବ, ତାକୁ ପୋଲିସ ଗାଡ଼ି ଆସିବ ବିନା କୌଣସି କାରଣ, ବିନା କୌଣସି ୱାରେଣ୍ଟରେ ଧରିକି ନେବ, ଏଇଟା କ'ଣ, ଏଇଟା ଆପଣଙ୍କୁ କେମିତି ଲାଗୁଛି? ମାନେ ଏଇଟା କୌଣସି ଆଡ଼ୁ ଠିକ୍, ପୋଲିସ ମୁଁ ଜାଣିନି କାହା ପ୍ରଭାବରେ ଆସିକି କ'ଣ ଭାବିକି ଏସବୁ କାମ କରୁଛି। ନିରୀହ ପିଲାଙ୍କୁ ଉଠାଇକି ଆଣୁଛି, ଯାହାର ଭୁଲ ତାଙ୍କ ପାଇଁ କିଛି କରାହଉନି, ନିରୀହ ପିଲା ଫସୁଛନ୍ତି। ସେପଟେ ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ, ଅଗ୍ନିଶମ ବାହିନୀ ନିୟୋଜିତ ହୋଇଥିଲେ। ପୋଲିସ ବାରମ୍ବାର ପିଲାଙ୍କ ସହ ଆଲୋଚନା କରି ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରିଥିଲା, ହେଲେ 2 ଘଣ୍ଟା ପରେ ପୋଲିସ ଓ ପ୍ରିନ୍ସିପାଲଙ୍କ ସହ ଆଲୋଚନା କରି ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀ, ପରେ ରାସ୍ତା ଅବରୋଧ ହଟିଥିଲା। ଏଇଟା ପିଲା ଗୋଟେ କମ୍ପ୍ଲେନ୍ କରିଛନ୍ତି ଯେ କାଲି ରାତିରେ ଗୋଟେ ପିଲାକୁ ଆରେଷ୍ଟ କରାହେଇଛି, ତ ବର୍ତ୍ତମାନ ପୋଲିସ ଅଛନ୍ତି ଆଉ ପିଲା ଭିତରେ କଥାବାର୍ତ୍ତା ହେଉଛନ୍ତି, ତାଙ୍କ ଉପରେ କ'ଣ ଚାର୍ଜେସ୍ ଅଛି ଆଉ ସେ ଅନୁସାରେ ତାର ସଲ୍ୟୁସନ୍ ବାହାରିବ। ପିଲା ଯାହା ଲେଖିକି ଦେଇଛନ୍ତି ତା ଉପରେ ଅନୁସନ୍ଧାନ କରାହେବ ଆଉ ଡିସିପ୍ଲିନ୍ରେ ଆକ୍ସନ୍ ନିଆହେବ। ସେମାନେ ଏ କହୁଛନ୍ତି କି ତାଙ୍କର ଗୋଟେ ପିଲାକୁ କାଲି ଆରେଷ୍ଟ କରାହେଇଛି, ତାଙ୍କର ଅଭିଯୋଗ, ଆଉ ସେ କୁ ବେଆଇନ ଭାବରେ ଆରେଷ୍ଟ କରାହେଇଛି। ଆଉ ବାକି ଅଣଛାତ୍ର କଲେଜରେ ରାଗିଙ୍ଗ ଏସବୁ ତ ତାଙ୍କର ଇଣ୍ଟର୍ନାଲ୍ ଇସ୍ୟୁ ଅଛି, ସେଥିରେ ଆମର ବିଶେଷ କିଛି ରୋଲ୍ ନାହିଁ। ଆଉ ସେ ସେଇ ତାଙ୍କୁ ଛାଡ଼ି ଦିଅନ୍ତୁ, ଆମେ ରାସ୍ତାରୁ ଉଠିବୁ, ଏଇ ପ୍ରକାର ଦାବି ଏବେ ରଖିଛନ୍ତି। ତାଙ୍କର ଯେଉଁ ଅଣଛାତ୍ର କଲେଜକୁ ପଶୁଛନ୍ତି ସେଇଟା ତାଙ୍କର ଇଣ୍ଟର୍ନାଲ୍ ଇସ୍ୟୁ ଅଛି, ସେଇଟା ପ୍ରିନ୍ସିପାଲ୍ଙ୍କ ନଜରକୁ ଆମେ ଆଣିଛୁ, ପ୍ରିନ୍ସିପାଲ୍ ବି ପ୍ରତିଶ୍ରୁତି ଦେଇଛନ୍ତି ସେଇ ରିଲେଟେଡ୍ କିଛି ଇସ୍ୟୁ ସେମାନେ ତାଙ୍କର କ୍ୟାମ୍ପସରେ ଡିସ୍କସନ୍ କରିବେ। ଦିନକୁ ଦିନ ଅଶାନ୍ତ ହେଉଛି ବିଜେପି କଲେଜର ମାହୋଲ, ଶାନ୍ତି ଶୃଙ୍ଖଳାର ଉଡ଼ୁଛି ଧଜିଆ। ତେବେ ଏହି ଘଟଣାରେ ଆଗକୁ କ'ଣ ନୂଆ ମୋଡ଼, ତାକୁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରାଙ୍କ ସହ ବିଶ୍ୱନାଥ ବିଶ୍ୱଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।